ଭୁବନେଶ୍ୱର ସମେତ 10ଟି ସହରରେ ଆରମ୍ଭ ହେବ ପେୟ ଜଳ ସର୍ବେକ୍ଷଣ ପାଇଲଟ ପ୍ରକଳ୍ପ। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ମହାପ୍ରଭୁଙ୍କୁ 5 କିଲୋ ସୁନାଦାନ କଲେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ରଥକାଟ ଅନୁକୂଳ ଅନୁଷ୍ଠିତ। ପରିହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। କୋଟିଆ ବିବାଦ ପ୍ରଶାସନିକ କ୍ଷେତ୍ରରେ ଅବହେଳା ବୋଲି ମାନିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥର ମାତ୍ର 30 ଦିନ ହେବ ମହାକୁମ୍ଭ ମେଳା, ଗଡ଼ିବ ନାହିଁ କୌଣସି ସ୍ପେଶାଲ ଟ୍ରେନ୍। ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ, 11 ଘଟିକା ଠାରୁ 19 ତାରିଖ ଅପରାହ୍ନ 11 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣିକି ପ୍ରବଚନ ଦେଇପାରିବେ ବହୁଚର୍ଚ୍ଚିତ ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀଙ୍କୁ ପ୍ରବଚନ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଭାରତରେ ଠାବ ହେଲା ଦକ୍ଷିଣ ଆଫ୍ରିକାର କରୋନା ଭାଇରସ୍।